ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ମିନି ବ୍ଲଗ୍। ତ ମୁଁ ଗରମ ପାଣି ପିଇ ଦେଇକି ଫ୍ରେଶ୍ ହେଇଯାଇଥିଲି ଆଣ୍ଡ ଦେନ୍ ଯାଇକି ପୂଜା କରିକି ଗୁଡୁକୁ କୋଚିଂରେ ଛାଡ଼ିବା ପାଇଁ ଯାଇଥିଲି। ଆଜି ବଡ଼ ଓଷା ପାଇଁ ତା ସ୍କୁଲ ଛୁଟି ଥିଲା, ବଟ୍ ତା କୋଚିଂ ଖୋଲା ଥିଲା, ତ ତାକୁ ଯାଇକି ଛାଡ଼ିଦେଲି। ଆଣ୍ଡ ଦେଖନ୍ତୁ, ଆଜି ତ ଲିଟରାଲି ଫିଲ୍ ହେଉଥିଲା ଯେ ଶୀତ ଦିନ ହେଇଯାଇଛି, because ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବାହାରେ କୁହୁଡ଼ି ବି ପଡ଼ିଥିଲା। ଦେନ୍ ମୁଁ ତାକୁ ଯାଇକି କୋଚିଂରେ ଛାଡ଼ି ଦେଇକି ମନ୍ଦିର ପଳେଇଥିଲି। ରାଧାକୃଷ୍ଣଙ୍କ ମନ୍ଦିର ଗୁଡୁର ସ୍କୁଲ ପାଖରେ ଅଛି, ତ ମୁଁ ସେଠିକି ସବୁଦିନ ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ମୁଁ ବାହାରର ଦୃଶ୍ୟ ବି ଦେଖାଇ ଦେଉଛି। ଆଜି କେତେ ଭିଡ଼ ଥିଲି, ଯେହେତୁ ପଞ୍ଚୁକର ଲାଷ୍ଟ ଦିନ, ସରି, ଫୋର୍ଥ ଦିନ, କାଲି ବି ଅଛି। ଦେନ୍ ବାହାରେ ବି କିଛି ଆୟୋଜନ ହେଉଥିଲା ପଞ୍ଚୁକ ପାଇଁ। ଦେନ୍ ମୁଁ ୟୋଗା କ୍ଲାସ୍ ଯାଇଥିଲି। ୟୋଗା କ୍ଲାସ୍ ସାରିକି ଆମେ ସାଙ୍ଗମାନେ ସେଲ୍ଫି ଫେଲଫି ଟିକେ ଉଠେଇ ଦେଇଥିଲୁ। ଦେନ୍ କାଲି ମୋ ପେଟ ବହୁତ ଜୋର କାଟୁଥିଲା, ତ ମୁଁ ସେଇଠୁ ଡାଇରେକ୍ଟ ହସ୍ପିଟାଲ ଯାଇଥିଲି। ଦେଖନ୍ତୁ, ହସ୍ପିଟାଲର ଆମ୍ବିଏନ୍ସ କେତେ ସୁନ୍ଦର। ଦେନ୍ ସେଠି ଆଳତି ଚାଲିଥିଲା। ଟିକେ ଆଳତି କରିସାରିଲା ପରେ ଆମେ ଦେଖେଇଥିଲୁ ଡକ୍ଟରଙ୍କୁ। ଦେନ୍ ସେଇଠୁ ହିଁ ହଜବେଣ୍ଡ ବାହାରିକି ପଳେଇଲେ ଡ୍ୟୁଟି। ଦେନ୍ ମୁଁ ଆଜି ଯାଇଥିଲି ଘରକୁ। ଆଣ୍ଡ ମୁଁ ଆଜି ଟିଫିନରେ କାଲି ରାତିରେ ଭିଜେଇଥିବା ଦଲିଆକୁ ଖାଇଥିଲି। ଦେନ୍ ଆଜି ଗୋଟେ ଶୁଦ୍ଧ ଶାକାହାରୀ ଆଣ୍ଡ ସାତ୍ତ୍ୱିକ ଭୋଜନ ବନେଇଥିଲି। ଦେନ୍ ଖାଇକି ଟିକେ ରେଷ୍ଟ ନେଇଥିଲି ଆଣ୍ଡ ଉଠିକି ସନ୍ଧ୍ୟା ଦେଇ ଦେଇଥିଲି। ଆଉ ଏଇଠି ଝୁଣା ଆଣ୍ଡ ଏଇଠି ତୁଳସୀ ଚଉରାମୂଳେ ଗୋଟେ ଦୀପ ଦେଇ ଦେଇକି ଆମେ ଟିକେ ଯାଇଥିଲୁ ଉପରକୁ। ଦେଖନ୍ତୁ, ଯେହେତୁ କାଲି ପୂର୍ଣ୍ଣିମା, ଆଜି କେତେ ବଢ଼ିଆ ଲାଗୁଛି ମୁନ୍ର ଭ୍ୟୁଟା। ଆଣ୍ଡ ଏମାନେ ସବୁ ପୁଣି ଆଉ ବାକି ଯେତେ ସାରା ବାଣ ଥିଲା, ତାକୁ ଫୁଟଉଥିଲେ ଆଣ୍ଡ ବହୁତ ଏନ୍ଜୟ କରୁଥିଲେ। ଦେନ୍ ଏଇସବୁ ସାରିକି ମୁଁ ତଳକୁ ଆସିକି ପରିବା କାଟି ଦେଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ। ଦେଖନ୍ତୁ, କାଲି ଯେହେତୁ ପଞ୍ଚୁକ, ଏଠି ହୋମ ଯଜ୍ଞ ବହୁତ ସାରା ହୁଏ ମନ୍ଦିରମାନଙ୍କରେ। ଆଉ କେତେ ବଢ଼ିଆ ସଜା ହେଇଛି। ଆଉ ମାର୍କେଟ ବି ଆଜି କେତେ ଗହଳି, ଆପଣମାନେ ଦେଖିପାରୁଥିବେ। ତ ମୋର ବି ସେମିତି ଡଙ୍ଗା, ଫ୍ରୁଟ୍ସ, ଏମିତି ସବୁ ଜିନିଷ ନେଇକି ଆସିବାର ଥିଲା ଆଉ ହଜବେଣ୍ଡଙ୍କର ବି କାମ ଥିଲା। ଦେନ୍ ଆମେ ଯାଇଥିଲୁ। ଏଠି ଟିକେ ବସିକି ଆଉ ଚା ଦୋକାନରେ ଟିକେ ଚା ବି ପିଇ ଦେଇଥିଲୁ। ଏଇଠି ବହୁତ ଫେମସ୍ ବାଲା ଚା ମିଳେ ଆମ ଘର ପାଖରେ, ବଟ୍ ଆମେ କେବେ ବି ଆସିନଥିଲୁ। ଚା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ତାର ରିଭ୍ୟୁ ଦେଇପାରୁନି। ଦେନ୍ ଆସିକି ମୁଁ ମସଲା ଉପମା ବନେଇ ଦେଇଥିଲି ଆଣ୍ଡ ଆମେ ସବୁ ଖାଇ ଦେଇଥିଲୁ ମିଶିକି। ଦେନ୍ ମୁଁ ତୁଳସୀ ଚଉରା ମୂଳଟା ଟିକେ ଲିପା ଧୁଆ କରିଦେଇଥିଲି, କାହିଁକିନା ସକାଳୁ ଟାଇମ୍ ହେବନି। ତ ଏଇଟା ହେଲା ମୋର ଆଜିର ବ୍ଲଗ୍। Thank you.